ନମସ୍କାର, ମୁଁ ସୁଜାତା। ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଜେଏମଜି ଅଟୋମୋବାଇଲ୍ସ ଭିଦା VX2, ଭାରତର ସବୁଠାରୁ ସ୍ମାର୍ଟ ଏବଂ ସବୁଠାରୁ ସୁଲଭ ଇଭି ସ୍କୁଟର ଲଞ୍ଚ କଲା। ସବୁଠାରୁ ବଡ଼ ଦୁଇଚକିଆ ଯାନ ଡିଲର ଗ୍ରୁପ୍ ଏବଂ ରାଜ୍ୟରେ ସର୍ବାଧିକ ବିକ୍ରି ହେଉଥିବା ଭିଦା ଡିଲରସିପ୍ ଦେଶର ଶ୍ରେଷ୍ଠ ପାଞ୍ଚ ମଧ୍ୟରେ ଗର୍ବର ସହ ଓଡ଼ିଶାରେ ସମ୍ପୂର୍ଣ୍ଣ ନୂଆ ଭିଦା VX2 electric ସ୍କୁଟରର ଶୁଭାରମ୍ଭ ଘୋଷଣା କରୁଛି। ଭିଦାର ଏହି ନୂତନ ଉତ୍ପାଦ, ଯାହା ହିରୋ ମୋଟୋକର୍ପ ଦ୍ୱାରା ପରିଚାଳିତ, ପ୍ରତ୍ୟେକ ଭାରତୀୟ ଯାତ୍ରୀଙ୍କ ପାଇଁ ଇଲେକ୍ଟ୍ରିକ୍ ଗତିଶୀଳତାକୁ ସୁଲଭ, ସ୍ମାର୍ଟ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଦିଗରେ ବ୍ରାଣ୍ଡର ସାହସିକ ପଦକ୍ଷେପକୁ ପ୍ରତିନିଧିତ୍ୱ କରେ। ଜେଏମଜି ଅଟୋମୋବାଇଲ୍ସ କଟକ ଏବଂ ଭୁବନେଶ୍ୱର ଉଭୟ ସହର ପାଇଁ ଭିଦାର ଏକଚାଟିଆ ଡିଲରସିପ୍ ରଖିଛି, ଯାହା ହିରୋ ମୋଟୋକର୍ପର ପ୍ରିମିୟମ ଇଭି ବ୍ରାଣ୍ଡକୁ ଗର୍ବର ସହ ପ୍ରତିନିଧିତ୍ୱ କରୁଅଛି। ଭିଦା VX2 ପ୍ରଯୁକ୍ତିବିଦ୍ୟା, ସୁଲଭତା ଏବଂ ପରିବେଶ ଦାୟିତ୍ୱକୁ ଏକତ୍ର କରି ଆଧୁନିକ ସହରୀ ଚାଳକମାନଙ୍କ ପାଇଁ ଏକ ନିରବିଚ୍ଛିନ୍ନ ଇଭି ଅନୁଭୂତି ପ୍ରଦାନ କରେ ବୋଲି ଅଟୋମୋବାଇଲ୍ସ ପ୍ରଫେସର କଟକର ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ଅଗ୍ରୱାଲ କହିଛନ୍ତି। ନମସ୍କାର, ମୁଁ ପ୍ରଦୀପ ଅଗ୍ରୱାଲ, ଜେଏମଜି ଅଟୋମୋବାଇଲ୍ସର ମ୍ୟାନେଜିଂ ଡାଇରେକ୍ଟର କହୁଛି। ଆଜି ହିରୋ ମୋଟୋକର୍ପ ପଟୁ ତାଙ୍କର ଗୋଟେ ନୂଆ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ ହେଇଛି, VX2 ତା ନାଁଟା। ଇଣ୍ଡିଆରେ ପ୍ରଥମ ଥର ବ୍ୟାଟେରୀ ଏଜ୍ ଏ ସର୍ଭିସ୍ କହିକି ଗାଡ଼ି ଲଞ୍ଚ ହେଇଛି, ଯେଉଁଟାରେ ତା ପ୍ରାଇସ୍ଟା ମାତ୍ର 45,000 ଆସୁଛି ଗାଡ଼ିର, ଯେଉଁଟା ପାଇଁ କଷ୍ଟମର ବ୍ୟାଟେରୀର ପ୍ରାଇସ୍ ଦେବନି, ଖାଲି ଚେସିସ୍ର ପ୍ରାଇସ୍ ଦେବ। ଆଉ ଗାଡ଼ି ଚଲେଇବା ପାଇଁ ମାତ୍ର point ₹1 per କିଲୋମିଟରରେ ତା'ର ଖର୍ଚ୍ଚଟା ଉଠିଯିବ। ଆର ଫିଚର୍ସ ରହୁଛି କି ଏଇଟାରେ ବହୁତ ବଡ଼ ଅଧିକା ସ୍ପେସ୍ ରହୁଛି, ଯାହା ସେମି କଲର୍ସ ରହୁଛି, ତାର ଟିଏଫଟି ସ୍କ୍ରିନ୍ସ ରହୁଛି। ମାଇଲେଜ୍ ଆର ଯେଉଁଟା 142 କିଲୋମିଟର ରହୁଛି ଆଉ 3.4 କିଲୋୱାଟ୍ ଆର ବ୍ୟାଟେରୀର ସାଇଜ୍ ଅଛି। ଆଜି କେତେଟା ବୁକିଂ ହେଇଛି? ଆମ ପାଖେ ଯେତିକି ଗାଡ଼ି ଆସିଥିଲା, ସବୁ ଗାଡ଼ି ସରିଯାଇଛି ଆଜି। ଆଉ ଅବିକା ଯାହା ବି ଗାଡ଼ି ବିକ୍ରି ହେବ, ଏଇଟା ବୁକିଂରେ ହିଁ ବିକ୍ରି ହେବ। କେତେ ପିସ୍ ବୁକିଂ ହେଇପାରିବ ବୋଲି ଆଶା କରୁଛନ୍ତି? ଏଇଟା ତ ଅବିକା ଇଭି ଯେଉଁଟା ଦେଖିବେ ଆପଣ, ଆମେ ଇଣ୍ଡିଆରେ, ମାନେ ଓଡ଼ିଶାର ନମ୍ବର ୱାନ୍ ଡିଲର ଅଛୁ ଭିଦାର, ଆଉ ଇଣ୍ଡିଆରେ ଟପ୍ ଫାଇଭରେ ଅଛୁ। ତ ଗାଡ଼ି ଆମ ପାଖରେ ଯେତେ ବି ଆସିବେ, ସବୁ ଆମର ସରିଯିବ। ସ୍ପେଶାଲ କ'ଣ ରହୁଛି ଏଥିରେ? ସାର୍, ସ୍ପେଶାଲ ଏଇଟାରେ ଏହା ରହୁଛି କି ଗାଡ଼ିର ସ୍ପେସ୍ ବହୁତ ବଢ଼ିଆ ଅଛି। ବ୍ୟାଟେରୀ ଏଜ୍ ଏ ସର୍ଭିସ୍ ଯେଉଁଟା ଆମେ କହୁଛୁ କି କଷ୍ଟମରକୁ ଆଉ ବ୍ୟାଟେରୀ ପାଇଁ ପଇସା ଦେବାକୁ ପଡ଼ିବ ନାହିଁ। ତା ପାଇଁ ମାତ୍ର 45,000ରେ ସେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି, ସ୍କୁଟର ପାଇଯିବ, ଯେଉଁଟା 140 ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ମୋ ସମ୍ବାଦ।